ନମସ୍କାର, ମୁଁ ଦୀପାଞ୍ଜଳି କହୁଛି। ମୁଁ ଆଜି ଆପଣମାନଙ୍କୁ ଡାହାଲ ମାଛର ଝୋଳ କେମିତି କରିବେ, ତାହା ତିଆରି କରିକି ଦେଖେଇବି। ଚାଲନ୍ତୁ, ତାହା କେମିତି ହେବ ଆମେ ଦେଖିବା। ମୁଁ ଏଠି ମାଛକୁ ଧୋଇକି ଲୁଣ ହଳଦୀ ଗୋଳେଇ ରଖିଛି। ଟମାଟୋ 2ଟା କାଟିକି ନେଇଛି, ପିଆଜ କାଟିକି ନେଇଛି, ଆଳୁ କାଟିକି ମୁଁ ନେଇଛି। ଏଠି ସୋରିଷ, ଜିରା ଆଉ ପିଆଜ, କଞ୍ଚା ଲଙ୍କା ମୁଁ ବାଟି ନେଇଗଲି। ଜିରା, ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ମୁଁ ନେଇଛି ଆଉ ଅଳ୍ପ ରସୁଣ ପେଷ୍ଟ ମୁଁ ନେଇଛି। ଏଠି କଡ଼େଇ ବସେଇଲେ, କଡ଼େଇରେ ତେଲ ଦେଲେ ମାଛକୁ ପ୍ରଥମେ ଭଲ ଭାବରେ ଭାଜି ନେଇଯିବା। ଦେଖନ୍ତୁ, ମାଛକୁ ମୁଁ ଓଲଟେଇ ନେଲି। ଏଇ ଭାବରେ ଆମେ ସବୁ ମାଛକୁ ଭାଜି ନେଇଯିବା। ସେଇ କଡ଼େଇରେ ପୁଣି ତେଲ ଦେବା, ସେଥିରେ ଆମେ ଆଳୁକୁ ଭଲ ଭାବରେ ଭାଜି ନେଇଯିବା। ଦେଖନ୍ତୁ, ଆଳୁ ଭଜା ଆମର ହେଇଗଲା। ଆମେ ସେଇ କଡ଼େଇରେ ତେଲ ଥିଲା, ତାକୁ ଜିରା ଟିକେ ଦେଲେ, ପିଆଜ ପକେଇକି ଟିକେ ଭଲ ଭାବେ ଭାଜି ନେଇଯିବା। କାଟିକି ରଖିଥିବା ଟମାଟରକୁ ଆମେ ଏଥିରେ ଏଥର ପକେଇ ନେଇଯିବା। ଲୁଣ ଟିକେ ଦେବା ଆଉ ରସୁଣ ପେଷ୍ଟକୁ ମଧ୍ୟ ଆମେ ଏଥିରେ ଦେଇ ଦେଇ ଭଲ ଭାବରେ ଟିକେ କଷି ନେଇଯିବା। ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ମଧ୍ୟ ଆମେ ଏଥିରେ ପକେଇ ନେଇଯିବା। ତାକୁ ଭଲ ଭାବରେ ଟିକେ କଷି ନେଇଯିବା। ତାପରେ ରଖିଥିବା ସୋରିଷ ବଟାକୁ ଆମେ ଆ ଦେହରେ ଦେଇଦେବା। ଦେଖନ୍ତୁ, ମସଲା ଆମର ଫୁଟିଲାଣି। ଆକୁ ବେଶୀ କଷିବାନି। ଏବେ ଆଳୁକୁ ଦେଇଦେବା। ମସଲାକୁ ଆମେ ଆଉ ବେଶୀ କଷିବାନି। ଏଥିରେ ପାଣି ମଧ୍ୟ ଆମେ ଦେଇଦେବା। ଆପଣ ଯେତିକି ଦରକାର ସେତିକି ପାଣି ଦେବେ। ତରକାରୀ ଆମର ଫୁଟିଲାଣି। ଆମେ ଏଥର ଆକୁ ଭଲ ଭାବରେ ଫୁଟେଇବା, ମସଲା ଯେମିତି ସିଝିବ। ମସଲା ସିଝିଗଲାଣି। ଆମେ ଏଥର ରଖିଥିବା ମାଛକୁ ଆ ଦେହରେ ଦେଇଦେବା। ଦେଖନ୍ତୁ, ଆମ ତରକାରୀ ପ୍ରାୟ ହେଇଗଲାଣି। ବେଶୀ ନାହିଁ, 2 ମିନିଟ୍ ଫୁଟେଇବେ। ଦେଖନ୍ତୁ, ଗରମ ଗରମ ତରକାରୀ ଆମର ପୁରା ରେଡ଼ି ହେଇଗଲାଣି। ଏମିତି ଆପଣ ନିଶ୍ଚୟ ବନେଇ ଖାଆନ୍ତୁ। ଯଦି ମୋର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର, ରହିଲି।